ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଆକ୍ରମଣ ହୋଇଥିବା ଘଟଣାରେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି କବି ସୂର୍ଯ୍ୟନଗର ଅଞ୍ଚଳର ସାମ୍ବାଦିକ ସରକାରୀ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଡକାଯାଇଥିବା ବେଳେ ଖବର ସଂଗ୍ରହ କରିବାକୁ ଯାଇ ସରକାରୀ ଅଫିସ୍ ତଥା ବ୍ଲକ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି গত মঙ্গলবার ঘটনা ঘটিত পুলিশ এজাবত দোষী গিরফ করে নি এবং দুই অভিযুক্ত সরপঞ্চ পঙ্কজ সেঠী ও চরণ নায়ক খুলম খুলা বুলুক এপরিকি ওলটি মিথ্যা কেস অভিযুক্ত পক্ষ দিয়েছে পুলিশ উপযুক্ত ভাবে তদন্ত করে মিথ্যা কেস গ্রহণ করা অত্যন্ত দুর্ভাগ্যজনক বলেছেন কবি সূর্যনগর বহু বরিষ্ঠ সাংবাদিক অভিযুক্ত মানে খুলম খোলা পুলিশ ফাঁডি সম্মুখে চকর কাটুকু পুলিশ কাহ চাপে কার্যানুষ্ঠান নেউনি বলে প্রশ্ন উঠি ব্লক পরিসরের এভাবে আক্রমণ হয়ে

ଗଞ୍ଜାମ ଜିଲ୍ଲା କବିଶୂନଗରରୁ କୃଷ୍ଣ ମହାକଙ୍କ ରିପୋର୍ଟ ଏକେଏନ୍ ନ୍ୟୁଜ୍ ଦେଖନ୍ତୁ ଉଣେଇଶ ତାରିଖରେ ଯେଉଁ ସମିତି ମିଟିଂ ରହିଥିଲା ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ୍ରେ ଏବଂ ସମିତି ମିଟିଂକୁ ସମସ୍ତ ସାମ୍ବାଦିକମାନଙ୍କୁ ଡକାଯାଇଥିଲା ଇନଭାଇଟ୍ ଦିଆଯାଇଥିଲା ଏବଂ ସମିତି ମିଟିଂ ସରିବା ପରେ ଯେହେତୁ ସେଠାରେ ସମସ୍ତ ବେଗୁନିଆପଡ଼ା ବ୍ଲକର ନବନିର୍ବାଚିତ ସମସ୍ତ ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ ବିଧାୟିକା ଉପସ୍ଥିତ ରହିଥିଲେ ସାଂସଦ ଉପସ୍ଥିତ ରହିଥିଲେ ହଠାତ୍ ମିଟିଂ ସରିବା ପରେ ଆମେ ଯେତେବେଳେ ତଳକୁ ଆସିଥିଲୁ ସମସ୍ତ ସାମ୍ବାଦିକ ପିଆର୍ଏମ୍ଓର ତଳକୁ ଆସିଥିଲୁ ଏବଂ ମୁଁ ଆସିଥିଲି ମୋର ସହଯୋଗୀ ଉଭୟ କଥା କଥା ହେଉଥିଲୁ ଜଣେ ଯନ୍ତ୍ରୀଙ୍କ ସହିତ ହଠାତ୍ ସେହି ସମୟରେ ବେଗୁନିଆପଡ଼ା ବ୍ଲକର ନିକଟସ୍ଥ ପଞ୍ଚାୟତ ରହିଛି ଖଣ୍ଡିଆନାଇ ପଞ୍ଚାୟତ ସେ ଖଣ୍ଡିଆନଈ ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ବର୍ତ୍ତମାନର ପଙ୍କଜ ସେଠୀ ଏବଂ ତାଙ୍କର ଜଣେ ପୋଷାଗୁଣ୍ଡା ଚରଣ ନାୟକ ଏ ଉଭୟ ଆସି ହଠାତ୍ ଗାଳିଗୁଲଜ କଲେ କିଛି ବୁଝିବା ପୂର୍ବରୁ ଆମକୁ ଟାଣି ଆଣିକିରି ମୋତେ মিটিং হল পৰিচৰু তলু টা আনিড মাৰি মৰণাকভাৱে আক্ৰমণ কৰিলে উভয় মিছিকি যেতিবা কিছু বুজাবা পূৰ্ব মতে সমস্তে বঞ্চাই চেষ্টা কৰিলে যোন হঠাৎ মই মেডিকেল যবল ৰক্তস্ৰাৱ হ'ল মেডিকেল মই যেতিয়া ট্ৰিটমেণ্ট হৈ বেগুনিপডা ফাণ্ডেৰে এফ আই আৰ দাখল কৰি তাৰ পাঁচ ঘণ্টা এক কাউণ্টৰ এফ আই আৰ দাখল কৰিলে মিথ্যা মামলা ए म बर्त शुवा से मिथ्या मामला प्रथमे रेजिम् आम ममला ममलाजिस्टर हुन्छ यहाँ दुर्भाग्यजनक लज्जाजनक कथा ब्लक कार्यालय हौँ सरकारी कार्यपटे साम्बादिक डाकि अन्यपटे प्रतिहिंसा परायण त माड मर ए घटना अति लज्जाजनक घटना ए अपरपक्ष ইয়াক য'ত প্ৰথমে মিথ্যা মামলা ৰেজিষ্ট্ৰ কৰিব আমাক সহযোগ কৰাৰ প্ৰত্ৰুতি বা অতি দুৰ্ভাগ্যজনক ঘটনা দাবী কৰিছিল যে ব্লক পাৰ হ'ল চৰকাৰী কাৰ্যালয় সঠাই ভোট গণতি পূৰ্বি নিশ্চিতভাৱে চি চি টিভি লাগিছিল আৰু চি চি টিভি ফুটেজ কু সাৰ্বজনীন কৰা ফুটেজ সাৰ্বজনীন কৰিব ক'লে জনা পকৃত দোষী কিন্তু কণ কণ ঘটনা ঘটিছিল ଏହାକୁ ନେଇ ତଦନ୍ତ କରାଯାଉ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦିଆଯାଉ ଯେହେତୁ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଖବର ସଂଗ୍ରହ ଖବର ସଂଗ୍ରହ କରିବାକୁ ଗଲାବେଳେ ଏଭଳି ଆକ୍ରମଣ ଯଦିଓ କରାଯିବ ତାହେଲେ ପ୍ରକୃତ ଖବର ପଦାକୁ କେମିତି ଆସିବ ତା ଏହା ମୋର ନିଶ୍ଚିତ ଭାବେ ଦାବି ରହିବ ଯେ ଗଞ୍ଜାମ ଜିଲ୍ଲା ପୋଲିସକୁ ଯେ ଏହାର ପ୍ରକୃତ ସତ୍ୟାସତ୍ୟ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦେଖନ୍ତୁ ଗତ ଉଣେଇଶ ତାରିଖ ଦିନ ଯେଉଁଭଳି ବ୍ଲକ୍ ପରିସର ଭିତରେ ସାମ୍ବାଦିକଙ୍କୁ ଆକ୍ରମଣ ହେଲା ତା ଘୋର ନିନ୍ଦନୀୟ ଏହା ମୁଁ ଭାବୁଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଗୋଟିଏ ପ୍ରୟାସ ଏଇ ଜିନିଷ ଯାକ ହେବା ଦ୍ୱାରା ସାରା ଗଣମାଧ୍ୟମ ପାଇଁ ଗୋଟିଏ ନିନ୍ଦନୀୟ ଘଟଣା ବୋଲି ଅନୁମାନ କରାଯାଉଛି କିନ୍ତୁ ଏହି ଘଟଣା ଖୁଦ୍ ନିମନ୍ତ୍ରଣ ଅତିଥି ଯେଉଁ ସାମ୍ବାଦିକ ଭାଇଙ୍କୁ ଡକାଯାଇଥିଲା ସୁଶାନ୍ତ ପଟ୍ଟନାୟକଙ୍କୁ ତାଙ୍କୁ ନିମନ୍ତ୍ରଣ କରିକିରି ବି ଡିଓ ଏମ୍ଏଲ୍ଏ ଏମ୍ପିଙ୍କ ଉପସ୍ଥିତିରେ ବ୍ଲକ୍ ପରିସରରେ ମାଡ଼ ମାରିବା ଘଟଣା ଏହା ଘୋର ନିନ୍ଦନୀୟ ତେଣୁ ମୁଁ ଅନୁରୋଧ କରୁଛି କବି ସୂର୍ଯ୍ୟନଗର ମିଡ଼ିଆ କ୍ଲବ ପକ୍ଷରୁ ଯେ ପ୍ରକୃତ ସିସି ଟିଭି ଯାଞ୍ଚ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ ଯାହାଫଳରେ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଉପରେ କେହି ମଧ୍ୟ ଆଙ୍କୁଶ ଲଗାଇ ପାରିବେ ନାହିଁ ଏବଂ ସରକାରଙ୍କୁ ଅନୁରୋଧ କରୁଛି ସାମ୍ବାଦିକ ସୁରକ୍ଷା ଆଇନକୁ ଦୃଢ଼ ଭାବେ କାର୍ଯ୍ୟ କରାଯାଉ ଯାହାଫଳରେ ସାମ୍ବାଦିକ ଉପକୃତ ହୋଇପାରିବେ ଦେଖନ୍ତୁ ସାମ୍ବାଦିକମାନେ ହେଲେ ଏଇ ରାଷ୍ଟ୍ରର ଚତୁର୍ଥ ସମ୍ଭବ ତାଙ୍କର ଏଇ ଯେଉଁ ମରଣାନ୍ତ ଆକ୍ରମଣ ହୋଇଛି ତାଙ୍କର ଏ ସାମ୍ବାଦିକଙ୍କର କଣ୍ଠରୋଧ ପାଇଁ ଏସବୁ ପରିକଳ୍ପ ଯୋଜନା ହୋଇଛି ଏହା ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ପୋଲିସ କିଏ ଅନୁରୋଧ କରୁଛି ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁଠି ସାମ୍ବାଦିକମାନେ ସୁରକ୍ଷା ନାହାନ୍ତି ସେଇଠି ଜନସାଧାରଣ କିପରି ସୁରକ୍ଷା ରହିବେ ଯେହେତୁ ବି ଡ଼ିଓ ନିମନ୍ତ୍ରଣ କରିଛନ୍ତି ତାଙ୍କର ବି ସମ୍ମାନ ଅଛି ସାମ୍ବାଦିକ ହେଉ କି ସାଧାରଣ ଲୋକ ହେଉ ସେ ଜନପ୍ରତିନିଧି ହୁଅନ୍ତୁ ସମସ୍ତେ ଯେପରି ନିମନ୍ତ୍ରିତ ହୋଇଥିଲେ ସେମାନେ ବି ସାମ୍ବାଦିକମାନେ ବି ନିମନ୍ତ୍ରିତ ହୋଇଥିଲେ ତାଙ୍କର ସୁରକ୍ଷା ଦାୟିତ୍ୱ ବିଡ଼ିଓଙ୍କର ଥିଲା ବିଡ଼ିଓ ବି ଏଇଠି ନିରବ ଏବଂ ପ୍ରଶାସନ ବି ନିରବ ଏହା ମୁଁ କଠୋର ଭାବେ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେ समस्त दृष्टि देवे रि मोरन